ଚାହୁଁ ଚାହୁଁ ଆସିଗଲା ସେ ସ୍ପେଶାଲ ଦିନ, ଯାହା ବିଷୟରେ ମୁଁ ପୂର୍ବ ଭିଡ଼ିଓରେ କହୁଥିଲି। ମୁଁ ଏଠି ନୂଆ ଶାଢ଼ୀ ପିନ୍ଧି ରେଡ଼ି ହେଇଯାଇଛି ଆଜିର ସ୍ପେଶାଲ ଡେରେ ଗୋଟେ ସ୍ପେଶାଲ ଜାଗାକୁ ଯିବା ପାଇଁ। ଆମେ ସମସ୍ତେ ବସିଲୁ ଏଇ ବ୍ରଏଲର ଗାଡ଼ିରେ, ଆରେ ନା ନା, ବୋଲେରୋ ଗାଡ଼ିରେ ମ। ତାପରେ ଆମେ ପହଞ୍ଚିଗଲୁ ଆମ ଡେଷ୍ଟିନେସନରେ। ଆଉ ସସ୍ପେନ୍ସ ନ ରଖି କହିଦେଉଛି, ଆମେ ଆସିଛୁ ବାବା କଖାରୁଆ ବୈଦ୍ୟନାଥ ମନ୍ଦିର, ଯାହା ମୟୂରଭଞ୍ଜର ମାଣତ୍ରୀ ଠାରେ ଅବସ୍ଥିତ। ଏଇଟା ଆମ ଆଖପାଖରେ ଥିବା ସବୁଠୁ ପୁରୁଣା ମନ୍ଦିର। ଏଇଠି ମହାଦେବ ଶିବ ଗୋଟେ କଖାରୁ ଭିତରୁ ବାହାର ହୋଇଥିଲେ ବୋଲି ଲୋକକଥା ଅଛି, ତେଣୁ ୟାକୁ କଖାରୁଆ ବୈଦ୍ୟନାଥ ମନ୍ଦିର ବୋଲି କହନ୍ତି। ତାପରେ ଏଇଠି ଦେଖନ୍ତୁ, ମୋ ପୁଅ ତା ମାମୁର ଦାଢି ଟାଣୁଛି, ପୁଣି ତା ଚଷମା ଧରୁଛି, ସତେ ଯେମିତି କହୁଛି, "ଏଇଟା ପୁଣି କି ଆଖି ତମର, ଏଡେ ବଡ ବଡ?" ତାପରେ ଭୋଗରାଗ ନେଇ ମନ୍ଦିର ଭିତରକୁ ଗଲୁ। ତାପରେ ଶଳା ଭିଣେଇ ଚାଲିଲେ ପୁଅର ମୁଣ୍ଡନ ପାଇଁ। ଏଇଠି ବାରିକ ପୁଅର ମୁଣ୍ଡରେ ପାଣି ଢାଳି ନଣ୍ଡା କରିବାରେ ଲାଗିଛି। ମୁଣ୍ଡନ ପରେ ପୂଜା ପାଠ ସାରି ମନ୍ଦିର ପ୍ରାଙ୍ଗଣରେ ଧ୍ରୁବର ମାମୁଁ ତାକୁ ପ୍ରସାଦ ଭାତ ଟିକେ ଖୁଆଇଦେଲା। ତାପରେ ଆମେ ସବୁ ପ୍ରସାଦ ଗ୍ରହଣ କରିଲୁ। ଏଇ ଦେଖନ୍ତୁ ଧ୍ରୁବର ନାଣ୍ଡୁମୁଣ୍ଡିଆ ଲୁକ୍, କେମିତି ଲାଗୁଛି ଟିକେ କମେଣ୍ଟରେ କହିବେ। ତାପରେ ଆମେ ଘରକୁ ଆସିଲୁ ଆଉ ମନ୍ଦିରରୁ ପୂଜା କରି ଆଣିଥିବା ଅରୁଆ ଚାଉଳରେ କ୍ଷୀରି ଟିକେ କରି ପୁଅକୁ ସମସ୍ତେ ଟିକେ ଟିକେ ଚଟେଇ ଦେଇଥିଲୁ। ତ ଆଜିର ଏଇ ସ୍ପେଶାଲ ଡେର ଏଇ ସ୍ପେଶାଲ ଭିଡ଼ିଓଟା କେମିତି ଲାଗିଲା, ଚିଠି ଲେଖି, ନା ନା, କମେଣ୍ଟ କରି ଜଣେଇବେ ଆଉ ସବସ୍କ୍ରାଇବଟି ନିହାତି କରିଦେବେ। ରହିଲି, ଜୟ ଜଗନ୍ନାଥ।